ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଯେ ଆଜି ଆଷାଢ଼ ମାସର 16 ଦିନ, ଜୁନ୍ ମାସର 30 ତାରିଖ, ରବିବାର। ତେଣୁ ଆଜି ଧନୁ ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତଚନ୍ଦ୍ର। ଆଜି ଜନ୍ମ ହେଉଥିବା ଶିଶୁର ମୀନ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ଦିବା 8ଟା 18 ମିନିଟ୍ ପରେ ମେଷ ରାଶି, କ୍ଷତ୍ରିୟ, ମତାନ୍ତରରେ ବୈଶ୍ୟବର୍ଣ୍ଣ, ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ କାଞ୍ଚପାତ୍ର ଏବଂ ମାସ ଦାନ ବିଧେୟ। ଆଜି ନବମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଅଲାବୁ, ଅର୍ଥାତ୍ ଲାଉ ଭୋଜନ ନିଷିଦ୍ଧ। 12ଟା 36 ମିନିଟ୍ ପରେ କଳମ ଶାଗ ଭୋଜନ ନିଷିଦ୍ଧ। ଆଜି ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ, ଦଗ୍ଧ ଭୋଜନ ନିଷିଦ୍ଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି କ'ଣ ଆସୁଛି ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। 30 ତାରିଖ ରବିବାର, କ'ଣ ଆସୁଛି ଦୈନନ୍ଦିନର ରାଶିଫଳ? ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବହୁତ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର କଥା କମେଣ୍ଟ ବକ୍ସରେ ଲେଖୁଛନ୍ତି, ବିଭିନ୍ନ ସମସ୍ୟା କଥା ଲେଖୁଛନ୍ତି। କିନ୍ତୁ ଆପଣ ପ୍ରତ୍ୟେକ କଥାର କିଛି ସଜେସନ୍ ଅଛି, କିନ୍ତୁ ଆପଣ ଟିକେ ତାକୁ ଅନୁଧ୍ୟାନ କରିବା ଦରକାର ଅଛି। ଆପଣ ଅନୁଧ୍ୟାନ କରିବେନି, ଯାହାକୁ ହେୟ ଜ୍ଞାନ ମନେ କରିବେ, ସେ ଦିନେ ଆପଣଙ୍କ ପାଖରେ ଗୋଟେ ବିରାଟ କାୟର ବୋଝ ହେଇ ଛିଡ଼ା ହେବ। ଆଉ କିଛି ଭାଇ ଭଉଣୀମାନେ ସେମାନଙ୍କର ମନ ମାନେ ଭିତରେ ଗମ୍ଭୀରତା କିଛି ଗୋଟେ ଆଣୁନାହାନ୍ତି। ସେମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଭାବୁଛନ୍ତି। ଏଗୁଡ଼ାକ ଭାଇ ଭଉଣୀମାନେ ଭାବନ୍ତୁନି। ଇଏ ଗ୍ରହର କଥା। ଗ୍ରହ ସାଧାରଣ ଜିନିଷ ନୁହଁ। ଗ୍ରହ କହିଲେ ଆପଣମାନେ ସେ ବିଷୟରେ କହିଲେ ତ ଅନେକ ଲମ୍ବା ଲମ୍ବା ଭିଡ଼ିଓ ହେଇଯିବ, କିନ୍ତୁ କହି ହେଉନି ସେଗୁଡ଼ାକୁ। କିନ୍ତୁ ଯାହା ବି ହଉ, ମଣିଷ ହୁତୁହୁତିଆ ବୁଦ୍ଧି ହାଡ଼ର ଶିକ୍ଷା ବ୍ୟାଧି, ଏ ଗୋଟେ କଥାର ଅଛି। ତେଣୁ ଆପଣମାନେ କଥାକୁ ଗମ୍ଭୀର ଭାବରେ ଗ୍ରହଣ କରିବା ଆବଶ୍ୟକ ଅଛି। ତେବେ ଛାଡ଼ନ୍ତୁ, ଅଧିକ କିଛି କହି ସମୟ ନଷ୍ଟ କରିହେବ ନାହିଁ। ମୋର ପ୍ରିୟ ସାଙ୍ଗସାଥି ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କର ପ୍ରତ୍ୟେକ ରାଶିରେ ପ୍ରତିଦିନ ମୁଁ ଗୋଟିଏ ଲେଖା କଥା କହିବି। ମାଙ୍ଗଳିକ ଦୋଷର କି ପ୍ରଭାବ ପଡ଼ିଥାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। 12ଟି ରାଶିର ମାଙ୍ଗଳିକ ଦୋଷ ବିଷୟରେ କହିବି, କିନ୍ତୁ ଆଜି ଗୋଟିଏ କିମ୍ବା ଦୁଇଟି ଏମିତି ରାଶିର ମୁଁ କହିବି। ତେବେ ଆପଣମାନେ ଅନୁଧ୍ୟାନ କରନ୍ତୁ। ମନେ ରଖନ୍ତୁ ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଯଦି ମେଷ ରାଶି ଭାଇ ଭଉଣୀମାନେ ମଙ୍ଗଳ ଲଗ୍ନରେ ରହିଲେ ସମସ୍ତ ପ୍ରକାର ମଙ୍ଗଳ ଦୋଷ ଉପଲବ୍ଧି ହୋଇଥାଏ। ଏହି ଲଗ୍ନ ସ୍ଥାନରେ ମଙ୍ଗଳ ଥିଲେ କିମ୍ବା ମଙ୍ଗଳକୁ ଅର୍ଥାତ୍ ଲଗ୍ନକୁ ଯଦି ଦୃଷ୍ଟି ଥାଏ, ତେବେ ମନୁଷ୍ୟ ଜିଦଖୋର ପ୍ରକୃତିର ହୋଇଥାଏ। ଯେଉଁ ମଣିଷ ଜିଦଖୋର ରହୁଥିବ କିମ୍ବା ଆପଣ ଯଦି ଆପଣଙ୍କ ମନ ଭିତରେ ଗୋଟେ ଜିଦି ଉଦ୍ଦୀପନା ହେଉଥିବ, ତାହେଲେ ଆପଣ ମନେ ରଖନ୍ତୁ ଯେ ଆପଣଙ୍କର ଏଇ ଅବସ୍ଥା ଅଛି, ଯାହାକି ସେଥିପାଇଁ ଜିଦଖୋର ଆପଣଙ୍କର ପ୍ରକୃତି ରହୁଛି। ଏବେ 2 ନମ୍ବର କଥା, ଯଦି ଚତୁର୍ଥ ସ୍ଥାନସ୍ଥ ମଙ୍ଗଳ ମଧ୍ୟ ସମସ୍ତ ପ୍ରକାର ଅମଙ୍ଗଳ ଦୋଷ କାରଣ ହୋଇଥାନ୍ତି। ତେଣୁ ଏଇ ଚତୁର୍ଥ ସ୍ଥାନରେ ମଙ୍ଗଳ ଥିଲେ ବା ଦୃଷ୍ଟି ରହିଲେ ପ୍ରତିଦିନ ଆବଶ୍ୟକ ଥିବା ବସ୍ତୁ ସ୍ୱଳ୍ପତା ଅନୁଭବ ହୋଇଥାଏ। ଯେତେ ଘରେ ଥିଲେ, ଯେତେ ଅର୍ଥ ଥିଲେ, ସେ ମଣିଷକୁ ସ୍ୱଳ୍ପ ଅନୁଭବ ହୋଇଥାଏ। ତା ମାନେ ଆପଣ ଅନୁଭବ କରିବେ ଆପଣଙ୍କ ଉପରେ ମଙ୍ଗଳଙ୍କର କିଛି ପ୍ରଭାବ ପଡ଼ିଛି କି। 3 ନମ୍ବର କଥାକୁ ଧ୍ୟାନ ଦେଇ ଦେଖନ୍ତୁ। କାହିଁକି କହୁଛି, 3 ନମ୍ବର କଥା ଧ୍ୟାନ ଦେଇ ଦେଖନ୍ତୁ। ଜାୟ ସ୍ଥାନରେ ବି ମଙ୍ଗଳଙ୍କର ଅବସ୍ଥାପନ ହେଉଛି ବା ଦୃଷ୍ଟି ପଡ଼ୁଛି, ପାରିବାରିକରେ ଅଶାନ୍ତି ଦେଖା ଦେଇଥାଏ। ପରିବାର ତଥା ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ପକ୍ଷରେ ବାରମ୍ବାର କଳି ଝଗଡ଼ା ସୃଷ୍ଟି ହୋଇଥାଏ, ମନ ମତାନ୍ତର ହୋଇଥାଏ। ତେଣୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣଙ୍କର ଏଭଳି ଘଟଣା ଘଟୁଛି କି? ଯଦି ଘଟୁଛି, ତାହେଲେ ଆପଣ ଜାଣନ୍ତୁ ମଙ୍ଗଳ ଜାୟ ସ୍ଥାନରେ ଅବସ୍ଥାପନ ହୋଇଛି ବୋଧେ। ଆଉ 4 ନମ୍ବର କଥା କହିବି, ଯଦି ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହେଉଛି ଅଥବା ଦୃଷ୍ଟି ପଡ଼ୁଛି, ମନୁଷ୍ୟ ମନରେ ବହୁ ପରିବାରର ଚିନ୍ତା ଥାଏ, ଜୀବନର ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଏଭଳି ଅବସ୍ଥା ଅଛି କି ଆପଣଙ୍କର? ଦ୍ୱାଦଶ ସ୍ଥାନର ମଙ୍ଗଳଙ୍କର ଅବସ୍ଥାପନ ଥିଲେ, ଦୃଷ୍ଟି ପଡ଼ିଲେ ମନରେ ଚିନ୍ତା ଅଧିକ ଥାଏ, ଅନେକ ଦୁଃଖ ଭୋଗିବାକୁ ପଡ଼ିଥାଏ। ଏଭଳି ଚିନ୍ତା ଆପଣଙ୍କ ମନରେ ରହୁଛି କି? ଯଦି ରହୁଛି ମୋର ପ୍ରିୟ ମେଷରାଶି ଲଗ୍ନରେ ମଙ୍ଗଳ ଅବସ୍ଥାପନ ହୋଇଥିଲେ ଲାଲ ରୁମାଲ ପାଖରେ ରଖିବ। ଭଉଣୀ କିମ୍ବା ନିଜର ଭଗ୍ନୀକୁ 1 ମାସ ପର୍ଯ୍ୟନ୍ତ, 1 ମାସ 13 ଦିନ ଯାଏ ମିଠାଇ ଖାଇବାକୁ ଦେବ। କୌଣସି ମଙ୍ଗଳବାର ଠାରୁ 1 ମାସ 13 ଦିନ ଯାଏ ଚିନି ପକାଇ ରୁଟି କରି କୁକୁରଙ୍କୁ ଖାଇବାକୁ ଦେବ କିମ୍ବା ତମ୍ବାରେ ତିଆରି ମୁଦି ଅନାମିକା ଆଙ୍ଗୁଳିରେ ଧାରଣ କରିବ। ଏହାକୁ ଧାରଣ କଲେ ଆପଣଙ୍କର ଲଗ୍ନରେ ଥିବା ମଙ୍ଗଳ ଦୋଷ ଖଣ୍ଡନ ହେବ। ଯଦି ମେଷ ରାଶି ଚତୁର୍ଥ ସ୍ଥାନରେ ମଙ୍ଗଳ ଯେବେ ରହିଲେ, ଚତୁର୍ଥ ସ୍ଥାନରେ ଅବସ୍ଥାପନ କରିଥିବା ଏହି ନିସନ୍ତାନୀ ବ୍ୟକ୍ତି ଠାରୁ କୌଣସି ଦ୍ରବ୍ୟ ଦାନ ଦେବ ନାହିଁ କି ନେବ ନାହିଁ। ତମ୍ଭା ଖିଲ ଦିଆ ଯୋଉ ରୂପାର କଢ଼ା ଦକ୍ଷିଣ ହସ୍ତରେ ଧାରଣ କରିବ। ଘରର ଦକ୍ଷିଣ ଦିଗରେ ଥିବା କୋଠରୀରେ ଶୟନ କରିବ ନାହିଁ। ଏହା କଲେ ଆପଣଙ୍କର କ'ଣ ହବ ନା, ଚତୁର୍ଥ ସ୍ଥାନ ମଙ୍ଗଳ ଦୋଷରୁ ଯଦି କିଛି ଭୋଗାଭୋଗ ହେଉଥାଏ, ତା ମଧ୍ୟ ଖଣ୍ଡନ ହବ। ଆଉ ଯଦି ସପ୍ତମ ସ୍ଥାନ ହୋଇ ମେଷ ରାଶିରେ ମଙ୍ଗଳ ଥାନ୍ତି, ଶାଳୀ, ମାଉସୀ, ଭଉଣୀ ଘରକୁ ଗଲେ ମିଠାଇ ନେଇକି ଯିବ। ମାସରେ ଥରେ ମାଙ୍କଡ଼କୁ ସୋଲା କିମ୍ବା ଗୁଡ଼ ଖାଇବାକୁ ଦବ। ଯଦି ଅଷ୍ଟମ କିମ୍ବା ଦ୍ୱାଦଶରେ ମେଷରେ ମଙ୍ଗଳ ଥିଲେ, ପ୍ରତି ମଙ୍ଗଳବାର 100 ଗ୍ରାମ ଚିନି ନେଇ ଜଳ ସ୍ରୋତରେ ଭସେଇ ଦେବ। ଏହାକୁ 18 ମଙ୍ଗଳବାର ପର୍ଯ୍ୟନ୍ତ କରିବ। ଏହା କଲେ ଆପଣଙ୍କର ଅଷ୍ଟମ ସ୍ଥାନ ମଙ୍ଗଳ ମଧ୍ୟ ସନ୍ତୁଷ୍ଟି ହୋଇଥାନ୍ତି। ତେଣୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଯଦି ମଙ୍ଗଳଙ୍କର ଏଭଳି ଅବସ୍ଥା, ଏଭଳି ପରିସ୍ଥିତି ଆପଣଙ୍କ ଜୀବନରେ ଥାଏ, ନିଶ୍ଚିତ ଭାବରେ ଏ କଥାକୁ ବାରମ୍ବାର ଦେଖିବେ। ଭିଡ଼ିଓକୁ ବାରମ୍ବାର ଦେଖି ଗୋଟି ଗୋଟି କରି ବୁଝିବେ। ବୁଝି ଆପଣ ତାର ପ୍ରତିକାର କରନ୍ତୁ। ନିଶ୍ଚିତ ଭାବରେ ପ୍ରତିକାର କଲେ ତାର ଫଳ ଆପଣଙ୍କୁ ପ୍ରାପ୍ତି ହବ ନିଶ୍ଚିତ। ଅଗ୍ନି ଜଳୁଥିଲେ ପାଣି ଦେଲେ, ପାଣି ପକାଇଲେ ଅଗ୍ନି ଲିଭିଯାଏ। ରୋଗ ହୋଇଥିଲେ ଔଷଧ ଖାଇଲେ ରୋଗ ଆରୋଗ୍ୟ ହୁଏ। ତେଣୁ ମହାପାପୀ ହେଲେ ବି ମଧ୍ୟ ହରିନାମ ଧରି ସେ ପାପରୁ ମୁକ୍ତ ହୋଇଥାଏ। ତେଣୁ ପ୍ରତ୍ୟେକ ଜିନିଷ ଆପଣଙ୍କର ଯଦି ଏଭଳି ଅବସ୍ଥା ଥାଏ, ତା ପ୍ରତିକାର ମାତ୍ର ସରଳ ପ୍ରତିକାର ଇଏ। ଇଏ ପ୍ରତିକାର ମାଧ୍ୟମରେ ଆପଣ ତାର ପ୍ରତିକାର କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି। ଆସନ୍ତୁ ଆମେ ଆପଣଙ୍କର କାର୍ଡ ବିଷୟରେ କହିବା। ତେବେ କାର୍ଡ ବିଷୟରେ କହିଲେ, ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣ କିଛି କାର୍ଯ୍ୟ ଆଜି ଆରମ୍ଭ ପ୍ରାୟ କରିପାରନ୍ତି। ଆପଣଙ୍କ ପାଇଁ କାର୍ଯ୍ୟ ଚ୍ୟାଲେଞ୍ଜିଂ ରହିପାରେ। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି। ଆପଣ ଯାହା ବି କରୁଛନ୍ତି, ଯାହା ନିଷ୍ପତ୍ତି ନେଉଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ। ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଯାହା ବି ଡିସିସନ୍ ନେବାର ଅଛି, ବର୍ତ୍ତମାନ ତାକୁ ନିଅନ୍ତୁ, କାରଣ ଏବେ ଠିକ୍ ସମୟ। ଯାହା କାମ ଅଛି କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆପଣଙ୍କୁ କୌଣସି ଜିନିଷର, କୌଣସି ଫଳାଫଳର ଆଗମନକୁ ଯେଉଁ ଅପେକ୍ଷା କରିଛନ୍ତି, ଆପଣ ଭାବୁଛନ୍ତି ସେ ଖବର କାହିଁକି ଆସୁନି, କାହିଁକି ମୋର ଠିକ୍ ଠାକ୍ ହେଉନି, ଦେଖିବେ ତାର ଅପେକ୍ଷା। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣ କୌଣସି ଏକ ବଡ଼ ଧରଣର ଯେଉଁ ଯୋଜନା କରିଛନ୍ତି, ରେଜଲ୍ଟ ଅପେକ୍ଷାରେ ଯେଉଁ ରହିଛନ୍ତି, ତାର ଫଳାଫଳ ବହୁତ ଭଲ ଆସିବ। କାମ ରିଲେଟେଡ୍ କୁଆଡ଼େ ଯାଇପାରନ୍ତି। ଆପଣ କାର୍ଯ୍ୟକୁ ନେଇ ଖୁସି ଆଜି ରହିବେ। ବଳକା ରୋଜଗାର ହେଇପାରେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଟେନସନ ନେବାର କୌଣସି ଆବଶ୍ୟକ ନାହିଁ। ଲଭ୍ ରିଲେସନରେ ଅତି ଉତ୍ତମ ସମ୍ପର୍କ ରହିବ। କାହାର କଥାବାର୍ତ୍ତା ଯଦି ବନ୍ଦ ଥିଲା, ତେବେ ଆଗକୁ ଆପଣଙ୍କର ପାର୍ଟନର କଣ୍ଟାକ୍ଟକୁ ଆସିପାରନ୍ତି। ଅନଲାଇନ ମାଧ୍ୟମରେ ଯୋଗାଯୋଗ ମଧ୍ୟ ହେଇପାରେ। ବେଶୀ ଅନଲାଇନରେ ଆଜି ସମୟ ପ୍ରାୟ ଦେଇପାରନ୍ତି। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ପାର୍ଟନର ଆପଣଙ୍କୁ ପ୍ରାୟ କିଛି ଗିଫ୍ଟ, ମାନେ କିଛି ସରପ୍ରାଇଜ କଥା ହିସାବରେ ଦେଇପାରନ୍ତି। ବ୍ୟବସାୟୀ ମାନେ ଆଶାୟୀ ରହିବେ। ଫଳାଫଳ ନିଶ୍ଚିତ ଭାବରେ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ତେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ମୁଁ ଆଜି ଆପଣଙ୍କୁ ଏଇ ମାଙ୍ଗଳିକ ଦୋଷର କୁପ୍ରଭାବ ବିଷୟରେ ମୁଁ ଆପଣଙ୍କୁ କହୁଛି। ଅନେକ ଭାଇ ଭଉଣୀମାନେ କମେଣ୍ଟ ବକ୍ସରେ ବିଭିନ୍ନ କଥା ଲେଖୁଛନ୍ତି। ବୁଝନ୍ତୁ, ନିଜର କଥାକୁ ଟିକେ ବୁଝନ୍ତୁ। ବୁଝିଲେ ଯାଇକି ଆମେ ପାସ୍ କରିବା। ତେବେ ମଙ୍ଗଳ ଲଗ୍ନରେ ଯଦି ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ ରହୁଛି, ମଙ୍ଗଳ ଦୋଷ ଉପଲବ୍ଧି ଯଦି ହେଉଛି, ଲଗ୍ନ ସ୍ଥାନରେ ମଙ୍ଗଳ ଥିଲେ, ମଙ୍ଗଳକୁ ଅର୍ଥାତ୍ ଲଗ୍ନକୁ ଯଦି ଦୃଷ୍ଟି ରହୁଛି, ମନୁଷ୍ୟ ଜିଦଖୋର ପ୍ରକୃତିର ହୋଇଥାଏ। ଆପଣଙ୍କର ସେଭଳି ସ୍ୱଭାବ ରହୁଛି କି? ଜିଦି ସର୍ବନାଶ କରିଥାଏ। ଆପଣଙ୍କର ଯଦି ସେଭଳି ପ୍ରଭାବ ହେଉଛି, ତାହେଲେ ଆପଣ ମନେ ରଖନ୍ତୁ, ମୁଁ ତାର ପ୍ରତିକାର କହିବି। ଆଉ ଯଦି ଜାୟା ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ହେଉଛି, ଯଦି ଜାୟା ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ହେଉଛି, ତାହେଲେ କ'ଣ ହବ ବା ମଙ୍ଗଳ ମାନେ ଯୋଉ ଜାୟା ସ୍ଥାନରେ ଯୋଉ ମଙ୍ଗଳଙ୍କର ଅବସ୍ଥାପନ ହେଉଛି ବା ଦୃଷ୍ଟି ପଡୁଛି, ତାର କ'ଣ ହବ ନା ପାରିବାରିକ ଅଶାନ୍ତି ଦେଖାଦେବ। ତା ସହିତ ପରିବାର ତଥା ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବ। ବାରମ୍ବାର ପତି ପତ୍ନୀଙ୍କ ଭିତରେ ଝଗଡ଼ା ଝୁଟ ଝମେଲା ଲାଗି ରହିବ। ମନ ମତାନ୍ତର ହେବ। ତେଣୁ ଦାମ୍ପତ୍ୟ ଜୀବନରେ ଯୋଉ ଝଡ଼ ସୃଷ୍ଟି କରିବ, ଏଇ ହେଉଛି ଚତୁର୍ଥ, ମୋର କହିବା ମୋର ତୃତୀୟ ସ୍ଥାନରେ ଥିବା ମଙ୍ଗଳଙ୍କର ଅବସ୍ଥାପନ ଯଦି ଏମିତି ହେଉଛି, ତାହେଲେ ମନେ ରଖନ୍ତୁ ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ନିଶ୍ଚିତ ତାର ପ୍ରତିକାର କରିବା ପାଇଁ ମୁଁ ସରଳ ଉପାୟ ଆପଣଙ୍କୁ ବତେଇଦେବି। ଆପଣ ଯଦି ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହେଉଛି କିମ୍ବା ଦୃଷ୍ଟି ପଡ଼ୁଛି, ତାହେଲେ ଆପଣଙ୍କୁ ଚିନ୍ତା ଅଧିକ ହୋଇଥାଏ। ଅନେକ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଆପଣଙ୍କ ଲାଇଫରେ ଯଦି ଏଭଳି ହେଉଥାଏ, ତାହେଲେ ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କେତୋଟି ଉପାୟ କହୁଛି, ତାକୁ ଆପଣ ସେ ଉପାୟ ମଧ୍ୟ କରିପାରିବେ। ବୃଷ ଲଗ୍ନରେ ମଙ୍ଗଳଙ୍କର ଲଗ୍ନରେ ଥିଲେ ନିଜ ମାନେ ନିଜର ଚାଲିଚଳନ ଠିକ୍ ରଖିବ। ସ୍ତ୍ରୀଙ୍କ ଚୁଡ଼ିକୁ ଲାଲ ରଙ୍ଗର, ମାନେ ଲାଲ ରଙ୍ଗର ରଙ୍ଗାଇ ପିନ୍ଧିବାକୁ ଦେବ। ଲାଲ ରଙ୍ଗର ସାର୍ଟ ଆପଣମାନେ ପିନ୍ଧିବେ। ମାଗଣାରେ କାହାରିଠାରୁ କିଛି ବି କେବେ ନେବେ ନାହିଁ। ଯଦି ଏହା କରିବେ, ତାହେଲେ ଆପଣଙ୍କର ମଙ୍ଗଳରେ, ଲଗ୍ନରେ ମଙ୍ଗଳ ଥିବା ନିଶ୍ଚିତ ଭାବରେ ସନ୍ତୁଷ୍ଟି ଲାଭ ହେବ। ତେଣୁ ଯଦି ମୁଁ କହିବି, କୌଣସି ମଙ୍ଗଳବାର ଠାରୁ ମାସେ 13 ଦିନ ଯାଇ ହନୁମାନ ଚାଳିଶା ଭକ୍ତିର ସହିତ ପାଠ କରିବ। ଗୃହର ଦକ୍ଷିଣ ଦିଗକୁ ଥିବା ଦ୍ୱାରରେ ଶୟନ କରିବ ନାହିଁ। ଗୋଟିଏ ବର୍ଷ ପ୍ରତି ମଙ୍ଗଳବାର ଦିନ ମହୁ 25 ଗ୍ରାମ ସହିତ ସିନ୍ଦୁର ମିଶାଇ ଜଳରେ ଭସେଇବ। କିମ୍ବା ଜାୟା ସ୍ଥାନସ୍ଥ ମଙ୍ଗଳ, ଯଦି ବୃଷ ରାଶିରେ ମଙ୍ଗଳଙ୍କର ଅବସ୍ଥାପନ ହେଉଛି, ଯବଧାନ 7 ଗୋଟି ଗୋମୂତ୍ରରେ ଧୋଇ ତାକୁ ଲାଲ କପଡ଼ାରେ ବାନ୍ଧି ବହି ଯାଉଥିବା ଜଳରେ ଯଦି ଭସେଇ ଦେଉଛନ୍ତି ମଙ୍ଗଳ ମାନେ, ତେବେ ମଙ୍ଗଳଙ୍କର ନିଶ୍ଚିତ ଦୋଷ ଖଣ୍ଡନ ହେବ। କୌଣସି ରବିବାର ଠାରୁ ଏକ ମାସ 10 ଦିନ ଯାଏ ଚାରି ଜଣ ଝିଅ ପିଲାଙ୍କୁ ମିଠାଇ ଖାଇବାକୁ କିନ୍ତୁ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯଦି ବୃଷ ରାଶିର ହୋଇ ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହେଉଛି, ମଦ ଆଦୌ କେବେ ପିଇବ ନାହିଁ। ମନେ ରଖନ୍ତୁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀ। ଏକ ବର୍ଷ ଯାଏ ମାଛ ମାଂସ ଖାଇବ ନାହିଁ। ମାସେ 13 ଦିନ ଚିନି ମିଶାଇ ରୁଟି ତିଆରି କରି କୁକୁରକୁ ଖାଇବାକୁ ଦେବ। ବିଧବା ସ୍ତ୍ରୀର ସେବା କରିବ। ଏହା କଲେ ଅଷ୍ଟମ ସ୍ଥାନ ମଙ୍ଗଳ ଆପଣଙ୍କର ଖଣ୍ଡନ ହୋଇଥାଏ। କାହିଁକି ନା ଏ ଅଷ୍ଟମ ସ୍ଥାନରେ ଯେତେବେଳେ ମଙ୍ଗଳ ଥାଏ, ସେତେବେଳେ ଆପଣଙ୍କର କ'ଣ ହୋଇଥାଏ, ମାନେ ଚିନ୍ତା ବହୁତ ଘାରିଥାଏ, ଜୀବନରେ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଯଦି ବୃଷ ରାଶି ହୋଇ ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହେଉଛି, କୌଣସି ମଙ୍ଗଳବାର ଠାରୁ ମାସେ 10 ଦିନ ଯାଏ ନିଜେ ମିଷ୍ଟାନ୍ନ ଭୋଜନ କରିବ, ଅନ୍ୟମାନଙ୍କୁ ଖୁଆଇବ। ରୂପାରେ ତିଆରି ମୁଦି ବାମ ହାତର ଅନାମିକା ଆଙ୍ଗୁଠିରେ ପିନ୍ଧିବ। କୌଣସି ଯଦି ଦେଖିବା, କୌଣସି ଯଦି ମନେ କରନ୍ତୁ ମଙ୍ଗଳବାର ଠାରୁ ମାସେ 10 ଦିନ ଯାଏ ବିହାରୀଙ୍କ ହାତରୁ ଦୈନିକ କ୍ଷୀର ପାନ କରିବ। ଏହା କଲେ ବି ମଧ୍ୟ ଠିକ୍ ଠାକ୍ ରହିବ। ତେଣୁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଯଦି ଏଭଳି ସମସ୍ୟା, ଏଭଳି ସୃଷ୍ଟି କିଛି ହେଉଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ତାର ପ୍ରତିକାର କରିପାରିବେ। ତେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଯେ ଏସ୍ ଅଫ୍ କପ୍ସ। ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ଅଛି। ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ସର୍ବଦା ଭଗବାନ ଅଛନ୍ତି। ଆଜି ଯାହା ବି ଆରମ୍ଭ କରନ୍ତୁ, ଆପଣ ସଫଳତା ପାଇବେ। ସେ କାର୍ଯ୍ୟରେ କେବେ ବି କେହି ବାଧା, ଖରାପ ନଜର ଲାଗିବ ନାହିଁ, କାରଣ ଆପଣଙ୍କ ସାଥିରେ ଈଶ୍ୱରଙ୍କର ଆଶୀର୍ବାଦ ରହୁଛି। କୌଣସି ନୂଆ ଜିନିଷର ଶୁଭାରମ୍ଭ ହୁଏତ ଆପଣ କରିପାରନ୍ତି ଆଉ ବହୁତ ଭଲ ହେବ। ଏ ପଜିଟିଭ କାର୍ଡ଼ ଅଛି। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ମନ ଭିତରେ କିଛି ଗୋଟେ ଦୁଶ୍ଚିନ୍ତା ଆପଣଙ୍କୁ ଲାଗି ରହିବ। କୌଣସି ଅଭାବ ଟିକେ ଆପଣଙ୍କୁ ଆଜି ପ୍ରାୟ ଜଣାଯାଇପାରେ। ସେଥିପାଇଁ ଦୁଶ୍ଚିନ୍ତା, କିଛି ଗୋଟେ କଥାକୁ ନେଇକି ମୁଣ୍ଡ ଭିତରେ ଦୁଶ୍ଚିନ୍ତା ରହିବ। ତଥାପି ଆପଣ ଭାଙ୍ଗି ପଡ଼ିବାର ଆବଶ୍ୟକ ନାହିଁ। ସୁନ୍ଦର କାର୍ଡ଼ ଅଛି, ଭଲ ଦିନ ଅଛି। ତେବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି ଭାଇ ଭଉଣୀମାନେ, ମୋର କହିବାର କଥା, ଯଦି ମଙ୍ଗଳ ଲଗ୍ନରେ ରହିଲେ ସମସ୍ତ ପ୍ରକାର ମଙ୍ଗଳ ଦୋଷ ଉପଲବ୍ଧି ହୋଇଥାଏ। ଲଗ୍ନ ସ୍ଥାନରେ ମଙ୍ଗଳ ଥିଲେ, ମଙ୍ଗଳଙ୍କୁ ଅର୍ଥାତ୍ ଲଗ୍ନ ଦୃଷ୍ଟି ଥିଲେ, ଜିଦିଖୋର ପ୍ରକୃତିର ମଣିଷ ହୋଇଥାଏ। ଏହା ହିଁ କରିବି, ଏହା ହିଁ ନଷ୍ଟ କରିବି, ଏହାର ଅନିଷ୍ଟ କରିବି, ଏହି କାମ ପୂରଣ କରିବି, ଏମିତି ପ୍ରକୃତି ଆପଣଙ୍କ ଭିତରେ ଯଦି ଜାଗ୍ରତ ହେଲା, ଆପଣ ଜାଣନ୍ତୁ ମଙ୍ଗଳ ତାହେଲେ ଆପଣଙ୍କର ଲଗ୍ନର ଦୃଷ୍ଟି ପକାଇଛନ୍ତି। ଆଉ ଯଦି ଜାୟା ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହୋଇଥିବ, ସେଥିପାଇଁ ଆପଣଙ୍କର କ'ଣ କରିବେ ନା ପରିବାର ସହିତ ତଥା ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେଉଥିବ। ବାରମ୍ବାର ପତି ପତ୍ନୀଙ୍କ ଭିତରେ ଝୁଟ ଝାମେଲା ଲାଗି ରହୁଥିବ, ମନ ମତାନ୍ତର ହେଉଥିବ, ଘରେ ଅଶାନ୍ତି ହେଉଥିବ। ତେବେ ଆପଣ ଜାଣନ୍ତୁ, ଏସବୁ କେବଳ କାରଣ ହେଉଛି ନା ଜାୟା ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ହୋଇଥିଲେ ବା ଦୃଷ୍ଟି ପଡ଼ିଥିଲେ ଏଭଳି ଅଶାନ୍ତି ଭୋଗ କରିବାକୁ ପଡ଼ିଥାଏ। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯଦି ଏଭଳି ସମସ୍ୟା ଅଛି, ମୁଁ ତାର ପ୍ରତିକାର ଆପଣଙ୍କୁ କହିବି। ଆପଣମାନେ ନିଶ୍ଚିତ କରିବା ଆବଶ୍ୟକ ଅଛି। ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଯଦି ଅବସ୍ଥାପନ ହେଲା, ସେ ଦୃଷ୍ଟି ପଡ଼ିଲେ ମନରେ ବହୁତ ଚିନ୍ତା ଅଧିକ ହୋଇଥାଏ, ଅନେକ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ତେଣୁ ତାର ପ୍ରତିକାର ସ୍ୱରୂପ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଯାହା କହୁଛି ତାକୁ ଆପଣମାନେ ମାନିବା ଆବଶ୍ୟକ ଅଛି ଯେ ଏଇ ମିଥୁନ ରାଶିରେ ଲଗ୍ନରେ ଯଦି ମଙ୍ଗଳ ରହିଲେ, କାହାରିଠାରୁ ମାଗଣାରେ ଉପହାର ନିଅନ୍ତୁ ନାହିଁ। 11 ଗୋଟି ମଙ୍ଗଳବାର ହନୁମାନ ମନ୍ଦିରରେ ଭୋଗ ଲଗାଇ ସେ ଭୋଗ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। କିମ୍ବା ମିଥୁନ ରାଶି ହୋଇ ଚତୁର୍ଥ ସ୍ଥାନରେ ମଙ୍ଗଳ ଥିଲେ ରୂପା କଡ଼ାରେ ତମ୍ବା ଖିଲ ଦେଇ ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ। କଣା, ନିସନ୍ତାନୀ, ଚନ୍ଦାମୁଣ୍ଡ ଥିବା ବ୍ୟକ୍ତିଙ୍କ ଠାରୁ ସଦା ସର୍ବଦା ଦୂରେଇ ରହିବ। କାହାରିକୁ କେବେ ହେଲେ ଅଭଦ୍ର ଭାଷାରେ କଥା କହିବ ନାହିଁ। ଏ ଅଭଦ୍ର ଭାଷା ଯଦି ଆପଣ କହୁଛନ୍ତି, ତାହେଲେ କ'ଣ ହବ ନା ଆପଣଙ୍କର ଦାରିଦ୍ରତା ପିଛା ଛାଡ଼ିବ ନାହିଁ, ଅଶାନ୍ତି ଛାଡ଼ିବ ନାହିଁ। ଦକ୍ଷିଣକୁ ଦ୍ୱାର ଥିବା ଘରେ କେବେ ହେଲେ ଶୋଇବ ନାହିଁ। ମନେ ରଖନ୍ତୁ ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ମିଥୁନ ରାଶିରେ ସପ୍ତମ ସ୍ଥାନରେ ଯଦି ମଙ୍ଗଳ ଅବସ୍ଥାପନ ହେଲା, କଞ୍ଚା ମାଟିରେ ଇଟା ତିଆରି କରି ସେଥିରେ ପାଚିରି ନିର୍ମାଣ କରି ପୁଣି ସେ ପାଚିରିକୁ ଭାଙ୍ଗିବ। ଭାଇଙ୍କ ସନ୍ତାନମାନଙ୍କୁ ସ୍ନେହ କରିବ। ରାତିରେ ତମ୍ବା ଲୋଟାରେ ପାଣି ଭର୍ତ୍ତି କରି ନିଜ ଘରେ ଶୋଇବା ରୁମରେ ରଖିବ। ସ୍ୱାମୀଙ୍କ ମୁଣ୍ଡ ପାଖରେ ରଖି ଢାଙ୍କି ଦେଇଥିବ। ପତ୍ନୀମାନେ ସକାଳୁ ଉଠି ଉକ୍ତ ଜଳକୁ ନେଇ ବରଗଛ ମୂଳରେ ଢାଳିବ। ଏହି ପ୍ରତିକାର ଯେକୌଣସି ମଙ୍ଗଳବାର ଠାରୁ ଏକ ମାସ 13 ଦିନ ପର୍ଯ୍ୟନ୍ତ ଆପଣ କରିପାରିବେ। ମିଥୁନ ରାଶି ହୋଇ ଅଷ୍ଟମରେ ଯଦି ମଙ୍ଗଳ ରହୁଛି, 3 ଦିନ ଲାଗି କଣା କିମ୍ବା ନିସନ୍ତାନ ବ୍ୟକ୍ତିଙ୍କ ସହ କୌଣସି ସମ୍ପର୍କ ରଖିବ ନାହିଁ। ଦକ୍ଷିଣ ଦ୍ୱାର ଥିବା କୋଠରରେ ଶୋଇବ ନାହିଁ। କାହାରି ସହିତ ଖରାପ ବ୍ୟବହାର କେବେ କରିବ ନାହିଁ। ମିଥୁନ ରାଶି ହୋଇ ଦ୍ୱାଦଶରେ ମଙ୍ଗଳଙ୍କର ଯଦି ଅବସ୍ଥାନ ହେଉଛି, ଏକ ମାସ 13 ଦିନ ଯାଏ ପ୍ରତିଦିନ ସକାଳୁ ଉଠି ମହୁ ଭୋଜନ କରିବ। ଯେକୌଣସି ମଙ୍ଗଳବାର ଠାରୁ 10 ମଙ୍ଗଳବାର ଯାଏ ମନ୍ଦିରରେ ମିଠା ଭୋଗ ଖାଇବାକୁ ଦେବ। ଏହା କଲେ ଆପଣଙ୍କର ଦାରିଦ୍ରତା, ଦୁଃଖ ଏଗୁଡ଼ାକ ମଧ୍ୟ ଦୂରୀଭୂତ ହେବ। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନେ ଏ କଥାକୁ ମାନିବେ। ମୋର ଏଠି ବିଶ୍ୱାସ ଆପଣଙ୍କ ଉପରେ। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ମୁଁ ଆଜି ତିନୋଟି ରାଶିଙ୍କ ବିଷୟରେ କହିଲି। ପୁଣି ଆସନ୍ତାକାଲି ତିନୋଟି କହିବି, ତା ପରଦିନ ତିନୋଟି କହିବି, ତହିଁ ଆର ଦିନ ମଧ୍ୟ ତିନୋଟି କହିବି। ତେଣୁ ବର୍ତ୍ତମାନ ମିଥୁନ ରାଶିର ଆମେ ଦେଖିବା ଆଜିକାର କାର୍ଡ କ'ଣ କହୁଛି। ତେବେ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ଆପଣ ଅତୀତରେ ଯାହା ବି ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଧୈର୍ଯ୍ୟର ସହିତ ଆପଣ ରୁହନ୍ତୁ। ଏ କାର୍ଡ କହୁଛି, କେବଳ ଧୈର୍ଯ୍ୟ ରଖି କାମ କରନ୍ତୁ। କିଛି କିଛି କାର୍ଯ୍ୟ କରୁଛନ୍ତି ଯଦି, ଧୈର୍ଯ୍ୟ ନ ହରାଇ ପରିଶ୍ରମ କରନ୍ତୁ। ସଫଳତା ଆପଣଙ୍କୁ ଡେରିରେ ହେଲେ ବି ମିଳିବ। ଲୋକମାନଙ୍କ କଥାକୁ ଶୁଣନ୍ତୁ ନାହିଁ। ଆରମ୍ଭରେ ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ, କିନ୍ତୁ ଆଗକୁ ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଯଦି ଭାବୁଛନ୍ତି କି ଏ କାମ କରିବି କି କରିବି ନାହିଁ, ତେବେ ଏ କାମ ଛାଡ଼ନ୍ତୁ ନାହିଁ। ଯେତେ କାମ କରିବେ, ସେତେ ଜ୍ଞାନ ଅର୍ଜନ ହେବ, ସେତେ ଆପଣଙ୍କୁ ଲାଭ ଆଗକୁ ମିଳିବ। ଆଉ ଗଛଟିଏ ଯେପରି ଲଗେଇଲେ ତାର ଚେର ଯେତେ ଷ୍ଟ୍ରଙ୍ଗ ହେବ, ସେତେ ଗଛକୁ ପବନ ରୁ ସେ ବଞ୍ଚିତ ହେଇପାରିବ। ଗୋଟେ ନୂଆ ବୋହୂଟିଏ ଯଦି ଆମ ଘରକୁ ଆସୁଛି, ସେ 6 ମାସ ବର୍ଷେ ପର୍ଯ୍ୟନ୍ତ ସେ କାହା ସହିତ ତାର ସାହସିକତା ସହିତ କଥାବାର୍ତ୍ତା କରିପାରେ ନା। 5 ବର୍ଷ 10 ବର୍ଷ ହେଲେ, ତାର ପିଲା ଛୁଆ ହେଇଗଲା ପରେ, ସେ ଚେର ତାର କହିଲା ଭଳିଆ ଯଦି ମାନେ ଷ୍ଟ୍ରଙ୍ଗ ହେଇଗଲା, ସମସ୍ତଙ୍କ ସହିତ ରିଲେସନ ଆସିଗଲା, ସେ ସବୁ ସମସ୍ୟାକୁ ସାମ୍ନା କରିପାରିବ। ତେଣୁ ଏ ସେଇ ଟାଇପର କଥା। ଆପଣ ଯେତେ ପୁରୁଣା ହେବେ, ସେତେ ଆପଣ ଆଗକୁ ବଢ଼ିବାର ସୁଯୋଗ ଅଛି। ଯେଉଁ କାର୍ଯ୍ୟ କରନ୍ତୁ, ତାକୁ ରେଗୁଲାର ହିଁ କରନ୍ତୁ। ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ, ଭଲ ଫଳ ମିଳିବ। ପରିଶ୍ରମ କରିଚାଲନ୍ତୁ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଅତୀତରେ ଯେତେ ପରିଶ୍ରମ କରିଛନ୍ତି, ତା ଆଗକୁ ଆପଣଙ୍କୁ ସାହାଯ୍ୟ କରିବ। ବ୍ୟବସାୟ କ୍ୟାରିୟରକୁ ବଢ଼ାଇବା ପାଇଁ ଯଦି ନୂଆ ବ୍ୟବସାୟ ଆରମ୍ଭ କରୁଛନ୍ତି, ଆରମ୍ଭରୁ ବ୍ୟବସାୟ ହୁଏତ ଭଲ ଚାଲି ନପାରେ, କିନ୍ତୁ ଆଗକୁ ବଢ଼ିବ, ଧୀରେ ଧୀରେ ଗ୍ରୋ କରିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ବୋନସ ମିଳିପାରେ। କର୍ମ କ୍ଷେତ୍ରରେ ବହୁତ ଭଲ ଫଳ ମିଳିବ। ପ୍ରପର୍ଟି ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ଏଇ କାର୍ଡ କହୁଛି। ସ୍ୱାସ୍ଥ୍ୟ ଖରାପ ସାମାନ୍ୟ ରହିପାରେ। ପ୍ରାଣାୟାମ କରନ୍ତୁ, ଆପଣଙ୍କୁ ସବୁ ଜିନିଷର କ୍ଲାରିଟି ମିଳିଯିବ। ଆଉ ଯଦି ଆମେ ଲଭ୍ ରିଲେସନ କଥା କହିବା, ଆପଣଙ୍କ ସମ୍ପର୍କରେ ମୂଲ୍ୟ ଆପଣ ଠିକ ବୁଝିଛନ୍ତି। ଆଗକୁ ଆପଣଙ୍କ ସମ୍ପର୍କ ବଢ଼ିବାର ଯୋଗ। ଆପଣ ଦୁଇ ଜଣଙ୍କ ମିଶି କିଛି ଇନଭେଷ୍ଟମେଣ୍ଟ ମାନେ ଏମିତି ବି କରିପାରନ୍ତି। କାହିଁକି କହୁଛି ନା, ଇଏ ହେଉଛି କେତୁଙ୍କର କାର୍ଡ। ଏ କାର୍ଡ ପଜିଟିଭ କାର୍ଡ। ଆପଣଙ୍କୁ କୌଣସି ଏକ କାର୍ଯ୍ୟକୁ ଯେଉଁ ଅପେକ୍ଷା କରୁଛନ୍ତି, ତାର ଫଳାଫଳ ନିଶ୍ଚୟ ଆପଣଙ୍କୁ ଭଲ ମିଳିବ। ଆଉ ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ତ ଗୋଟେ ଆଶା ପୂରଣ ହେବାର ଯୋଗ କହୁଛି। ଲଭ୍ ରିଲେସନ ଭଲ ରହିବ। କିଛି ଗୋଟେ କଥାକୁ ଯେଉଁ ଅପେକ୍ଷା କରିଛନ୍ତି, ନିଶ୍ଚୟ ପୂରଣ ହେବ। ବ୍ୟବସାୟୀ ମାନେ ବ୍ୟବସାୟ କ୍ଷେତ୍ରରେ ଯୋଜନାବଦ୍ଧ ସହକାରେ ରୁହନ୍ତୁ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, କୌଣସି ନାହିଁ କୌଣସି ଦ୍ରବ୍ୟ ଲାଭ ହେବାର ଯୋଗ ଆପଣଙ୍କର ନିଶ୍ଚିତ ଅଛି। ଧୈର୍ଯ୍ୟ ହରାନ୍ତୁନି। ଆଜି ଦିନ ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ସଫଳତା ମିଳିବ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଆପଣ କୌଣସି ବି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, କାରଣ ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ ଆସିପାରେ, ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବାର ଯୋଗ୍ୟତା ରହୁଛି। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଇଏ ପଜିଟିଭ କାର୍ଡ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ। ଅଚାନକ ଭାବେ କିଛି ଗୋଟେ ଖୁସି ଆସିପାରେ। ଲଭ୍ ରିଲେସନରେ କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ। ବ୍ୟବସାୟୀ ମାନେ ହାତକୁ କିଛି ଅର୍ଥ ଆସିବାର ଯୋଗ ବି ଅଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତି ପାରନ୍ତି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆଜି ଅଭ୍ୟର୍ଥନା ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଆଜି ଦୃଢ଼ତାର ସହିତ ଭାବି ଚିନ୍ତି କରନ୍ତୁ। ଦେଖିବେ, ଆପଣଙ୍କୁ ତାର ଯୋଗ ଆସିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣ ଆଜି ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲା ପରେ ଆପଣଙ୍କୁ ଲାଗିପାରେ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କ ପାଖରେ ବହୁତ ଅପରଚ୍ୟୁନିଟି ରହିବ, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ, କୋଉଟା ନାହିଁ, ଛନ୍ଦି ହେଇଯିବେ, ପ୍ରାୟ ଛନ୍ଦି ହେଇଯିବେ। ଯାହାକି ଆପଣ ମନକୁ ଟିକେ ଶାନ୍ତ ରଖିବା ଆବଶ୍ୟକ ଅଛି। ଆପଣ କ'ଣ କରିବେ, ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଯାହା ଆପଣ କରିପାରିବେ, ସେଇଆ ହିଁ କରନ୍ତୁ। ଅନ୍ୟ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ନହେଲେ ଏମିତି ଦ୍ୱନ୍ଦ୍ୱରେ ରହିଲେ କିଛି ହାତ ଛଡ଼ା ମଧ୍ୟ ହେଇଯାଇପାରେ। ଶାନ୍ତି ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଇଏ ନେଗେଟିଭ୍ କାର୍ଡ ଅଛି, କିନ୍ତୁ ଆଜି ଆପଣଙ୍କ ମନ ଈଶ୍ୱରଙ୍କ ଉପରେ ରହିବ। ଦେବ ଦର୍ଶନ କରିବାର ଭାଗ୍ୟ ମିଳିବ। ଭଗବାନଙ୍କୁ ପ୍ରାର୍ଥନା କରିବାର ଯୋଗ ମିଳିବ। ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କ ନାମ ଆପଣଙ୍କ ମନ ଭିତରକୁ ଆସିବ। କିଛି ଧର୍ମ ବିଷୟରେ ଜାଣିବାକୁ ଇଚ୍ଛା ବି ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ସେଥିପାଇଁ ତ ପ୍ରାୟ ଭଲ ରହିବ। ଟିକେ ଚିଡ଼ଚିଡ଼ା ଭାବ ରହିବ। ଲଭ୍ ରିଲେସନ ଅବହେଳାରୁ ସନ୍ଦେହ ସୃଷ୍ଟି ହେଇପାରେ। ବ୍ୟବସାୟୀ ବ୍ୟକ୍ତି ଅସ୍ଥିର ମନ ହେଇପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟମା ଭାବରେ ଦିନ କାଟିବେ। ତେଣୁ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଆଜି ଯାହା ବି ହଉ, କୌଣସି ସ୍ଥାନକୁ ଯାଇପାରନ୍ତି କିମ୍ବା ମନ୍ଦିର ଯାଇପାରନ୍ତି। ଦେବତାଙ୍କ ଦର୍ଶନ ହେଇପାରେ। ଆପଣଙ୍କ ମନରେ ଭକ୍ତି ଜାଗ୍ରତ ନିଶ୍ଚିତ ଭାବରେ ହେଇପାରେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଇଏ କାର୍ଡ କହୁଛି, ଆପଣଙ୍କ ମନର ଦ୍ୱନ୍ଦ୍ୱକୁ ବୁଝାଉଛି। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି। ଆପଣ ସବୁ ସମସ୍ୟାର ପ୍ରାୟ ବାଲାନ୍ସ କରିପାରିବେ। ମନି ଯଦି ପ୍ରାୟ ଆପଣ କେଉଁ ଜିନିଷର ସମାନତା ଆଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଆପଣଙ୍କ ଜୀବନରେ ବହୁତ ଉତ୍ଥାନ ପତନ ଘଟୁଛି, ଯାହା ଆମେ ଦେଖୁଛନ୍ତି। ଆପଣ ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବାକୁ। ଆପଣଙ୍କ ପାଖରେ ପାୱାର ଅଛି। ଆପଣ ଚାହିଁଲେ ଆଗକୁ ବଢ଼ିପାରିବେ, କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟେ ଆଜି ପାଇଁ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟେ ଟାଇମରେ ଗୋଟେ କାମ କରନ୍ତୁ, ଦ୍ୱନ୍ଦ୍ୱ ଦୂର ହେବ। ବର୍ତ୍ତମାନ ଡିସିସନ ନେବାର ସମୟ ଆସିଯାଇଛି। ଆପଣ କ'ଣ କରିବେ, କ'ଣ ନାହିଁ। ଯଦି ପଇସା କିଛି ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ଚାହୁଁଛନ୍ତି, ପ୍ରଥମେ କାର୍ଯ୍ୟ ଜାଣନ୍ତୁ, ତାପରେ କରନ୍ତୁ। ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। କ'ଣ କରିବେ, କ'ଣ ନାହିଁ, ଏମିତି ମନୋଭାବ ଆଜି ଆପଣଙ୍କ ମନକୁ ଆସିପାରେ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ ଆଜି ମନସ୍ତାପ କରିପାରନ୍ତି କୌଣସି କଥାକୁ ନେଇ। ଆପଣ ଅତୀତର ଯେଉଁ ଉଚ୍ଚତା ନିଚତା ଦେଇ ଗତି କରୁଛନ୍ତି, ପରିସ୍ଥିତି ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଫେଭରବୁଲରେ ନାହିଁ। ଯେହେତୁ ଆପଣ ଟିକେ ଜଗି ରଖି ଆଜି ଚଳନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ପରିସ୍ଥିତିକୁ ସମ୍ଭାଳି ରୁହନ୍ତୁ। କୌଣସି କାର୍ଯ୍ୟ କିମ୍ବା ପଦକ୍ଷେପ ଆଜି ନିଅନ୍ତୁ ନାହିଁ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆଜି କୌଣସି କଥାକୁ ନେଇକି ଆପଣ ମନସ୍ତାପ କରିପାରନ୍ତି। ମନ ଭିତରେ କୌଣସି ଏମିତି ଚିନ୍ତା ବି ଘାରିପାରେ ଆପଣଙ୍କୁ। ତେଣୁ ଆପଣ ଆଜି ଭାବିଚିନ୍ତି ପ୍ରତ୍ୟେକଟି କାର୍ଯ୍ୟ କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣଙ୍କ ସହ ବିଶ୍ୱାସଘାତକ କେହି କରିପାରେ ଆଜି। କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତ କରିପାରେ। ଆପଣ ଗମ୍ଭୀର ଚିନ୍ତାରେ ରହିପାରନ୍ତି। କାହା ସହ ଭୁଲ ବୁଝାମଣା ମଧ୍ୟ ହେଇପାରେ। ଇଏ ନେଗେଟିଭ କାର୍ଡ ଅଛି, କାରଣ ଜୀବନରେ କେତେବେଳେ ଯାହା ବି ପରିସ୍ଥିତି ଆସେ, ତା ଆଗକୁ କିଛି ଶିକ୍ଷା ଦେଇଥାଏ, ଯାହାଦ୍ୱାରା ସବୁ ପରିସ୍ଥିତିରୁ ଆମକୁ କିଛି ନା କିଛି ଗୋଟେ ଶିକ୍ଷା ମିଳିଥାଏ, ଅନୁଭୂତି ମିଳିଥାଏ। ଯଦି କହିବା, ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଆଜି ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ନା କାହିଁକି, ଆପଣ ଯାହା ବି କରୁଛନ୍ତି ନା କାହିଁକି, ସବୁ ପରିସ୍ଥିତିକୁ ଆପଣଙ୍କୁ କିଛି ନା କିଛି ଶିଖିବାର ଯେଉଁ ଯୋଗ ଅଛି, ସବୁ ପରିସ୍ଥିତିକୁ ସାମ୍ନା କରିବା ଆବଶ୍ୟକ ଅଛି। କି କିଛି ବି ମଧ୍ୟ ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ମାନେ ଆପଣଙ୍କୁ ସହଯୋଗର ହାତ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସହଯୋଗ ପ୍ରାପ୍ତି ନିଶ୍ଚିତ ହେବ। କେହି ନାହିଁ କେହି ସହଯୋଗ କରିବେ। ଆପଣଙ୍କର କାହାରି ଇସାରା ବା କାହାରି ସାହାରାରେ ଆପଣ ଆଗକୁ ବଢ଼ିବାର ଯୋଗ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଏଠି ଗୋଟେ କଥା ବି ଦର୍ଶାଯାଉଛି, କିଛି ଲୋକଙ୍କର କିଛି କାର୍ଯ୍ୟ ମଧ୍ୟ ବ୍ରେକଅପ୍ ନେଇପାରେ। କୌଣସି ତୃତୀୟ ଲୋକ ପାଇଁ ଆପଣଙ୍କ ସମ୍ପର୍କ ଖରାପ ହେଇପାରେ କିମ୍ବା ମନି କ୍ୟାରିୟର ବାବଦରେ ମନି ଲସ୍ ହେଇପାରେ। ତେଣୁ ଆପଣ ଯେକୌଣସି କାର୍ଯ୍ୟ ଆଜି କରନ୍ତୁ, ଭାବିଚିନ୍ତି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟର ହାତ ମିଳିବ। କେହି ମନର ବଳ ଦେଇପାରେ କିମ୍ବା ଅର୍ଥର ବଳ ଦେଇପାରେ। କୌଣସି କାରଣ ହଉ, ସହଯୋଗର ପ୍ରାପ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣ ଭାବିଚିନ୍ତି କେୟାରଫୁଲ ଭାବରେ କାର୍ଯ୍ୟ କରନ୍ତୁ ଆଜି ଗୋଟାଏ ଦିନ। ତେଣୁ ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆପଣଙ୍କ ହୃଦୟ ଏବଂ ମନ ସବୁକିଛି ସମାନତା ଆଜି ରହିବ, ଆପଣଙ୍କ ଭିତରେ ରହିବ। ଯଦି ମନ, ମାଇଣ୍ଡ, ହୃଦୟ ଭିତରେ ସମାନତା ରହିବ, ତାହେଲେ ବହୁତ କିଛି ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ତେଣୁ ବହୁତ ଶୀଘ୍ର ଆପଣଙ୍କର ବାହାଘର ପ୍ରାୟ ହେଇପାରେ, ଯେଉଁମାନଙ୍କର ବିବାହ ଉପଯୋଗୀ ଯେଉଁମାନେ ଅଛନ୍ତି। ଆଉ ଆପଣଙ୍କର ଆରେଞ୍ଜ ମ୍ୟାରେଜ ମଧ୍ୟ ହେବାର ଏ କାର୍ଡ଼ ପ୍ରମାଣ କରିଥାଏ। ନହେଲେ ପରିବାରର କାହାର ବାହାଘର ହେବାର ଯୋଗ ବି କହୁଛି। ଆପଣଙ୍କ ଜୀବନରେ କେହି ଜଣେ ଏମିତି ଲୋକ ଆସିପାରନ୍ତି, ଯାହାକୁ ଆପଣ ବହୁତ ମାନିପାରନ୍ତି। ଯଦି ମୁଁ କହିବି, ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଛି, ସେସବୁର ସମାଧାନ ଆପଣଙ୍କ ପାଖରେ ଅଛି। ଖାଲି ଆପଣ ଟିକେ ଡିପଲି ଚିନ୍ତା କରନ୍ତୁ। ଯଦି ଅସୁବିଧାର ସମାଧାନ ମିଳୁନି, ତେବେ କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ନିଅନ୍ତୁ, ବହୁତ ଭଲ ରହିବ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଭଲ ରହିବ। କିନ୍ତୁ ହେଲେ ଆଜି ଶରୀର ପ୍ରତି ଟିକେ ଯତ୍ନ ରହିବା ଆବଶ୍ୟକ ଅଛି। ଶରୀର ଦେହ ପୀଡ଼ା ଆପଣଙ୍କୁ ହେଇପାରେ। ଏ ବୁଧଙ୍କର କାର୍ଡ଼ ଅଛି। ଆପଣଙ୍କର ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ଆଜି ରହିବ। ଆପଣଙ୍କ ମନ ସର୍ବଦା ଧାର୍ମିକ ରହିବ। ଏମିତି ଆପଣଙ୍କ ମନ ତ ସର୍ବଦା ଈଶ୍ୱରଙ୍କ ପାଖରେ ସମର୍ପଣ କରୁଛନ୍ତି। ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କ ବୁଦ୍ଧି ବହୁତ ମଜବୁତ ବି ଅଛି। ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ସମାଧାନ ହେବାର ଯୋଗ ବି ମଧ୍ୟ ପ୍ରାୟ କହୁଛି। ଯଦି ଘର ପରିବାର ଦାମ୍ପତ୍ୟ ଜୀବନ ଦେଖିବା, ଭଲ ରହିବ। ଲଭ୍ ରିଲେସନ୍ କିଛି ତ ଗୋଟେ ସୂତ୍ରପାତ ହେଇପାରେ। ବ୍ୟବସାୟୀମାନେ ଅତି ଉତ୍ତମ ଫଳ ପ୍ରାପ୍ତି କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ। କିନ୍ତୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଶରୀର ପ୍ରତି ଟିକେ ଯତ୍ନ ନିଅନ୍ତୁ। ଦେହ ପା ଟିକେ ଆଜି ପ୍ରୋବ୍ଲେମ୍ ଦେଖେଇପାରେ, ତେଣୁ କେୟାରଫୁଲ୍ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଆପଣ ଆଜି ସାବଧାନରେ ରୁହନ୍ତୁ, ଧୈର୍ଯ୍ୟର ସହ ରୁହନ୍ତୁ। କିଛି କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ମୋର ପ୍ରିୟ ଧନୁରାଶି, ଆଜି ଅଧିକ ଗପିବା, ଅଧିକ ବକ୍ତୃତା ଦାନ କରିବା, ଏସବୁ ଆପଣଙ୍କ ଭିତରେ ଆଜି ଜାଗ୍ରତ ହେବ। ଅଯଥା ପାଟିତୁଣ୍ଡ, କଳି ଝଗଡ଼ାରେ ପଶନ୍ତୁ ନାହିଁ, କାରଣ ଆଜି ଆପଣ କାମରେ ଏମିତି କିଛି କହିଦେବେ, ଯାହା ପାଇଁ ପୁଣି ଭାବିବେ। ତେଣୁ ଏସବୁରୁ ଆଜି ଦୂରେଇ ରୁହନ୍ତୁ। ଅଧିକ ଗପନ୍ତୁ ନାହିଁ, ଅଧିକ ଲୋକଙ୍କ ସହିତ ମିଶନ୍ତୁ ନାହିଁ। ଅଧିକ କୋଉ କୋଉ କିଛି ଏପଟ ସେପଟ କରି ବି କହିଦେଇପାରନ୍ତି। ଆଜି ଗପିବାର ପ୍ରାୟ ରହିବ। ଆଜି ଫୋନ୍ ଲାଇନ୍ ମଧ୍ୟ କ୍ଲିୟର ରହିବ। ପ୍ରାୟ ଆଜି ଯାହାକୁ କୁହନ୍ତି ମିଡ଼ିଆ, ମାନେ ଯାହାକୁ କୁହନ୍ତି ଅନଲାଇନରେ ଟାଇମ୍ ବି ବିତେଇ ପାରିବେ। ଆଉ କାହାରି ସହିତ ଏମିତି କୌଣସି କଥାକୁ ନେଇକି ବହୁତ ସମୟ ଧରି ଗପ ସପ କରିବେ। ତେଣୁ ଯାହା ବି କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଲଭ୍ ରିଲେସନରେ ଅଯଥା ଝଗଡ଼ା, ପାଟିତୁଣ୍ଡ ଏମିତି ହେଇପାରେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ରିଲେସନସିପ୍ରେ ଆସିବା ପାଇଁ ସମୟ ବର୍ତ୍ତମାନ ଆସିନାହିଁ। ଆଉ ଆଜି ପାଇଁ ଠିକ୍ ନୁହଁ। କ୍ୟାରିୟର କ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିବ। ଯଦି ଚାକିରି ଇଣ୍ଟରଭ୍ୟୁ ଫଳାଫଳକୁ ଅପେକ୍ଷା କରିଛନ୍ତି, ତେବେ ଏହା ଭଲ ରହିବ, କିନ୍ତୁ ଟିକେ ଡେରିରେ। ଫାଇନାନ୍ସିଆଲ କ୍ଷେତ୍ରରେ କେୟାରଫୁଲ୍ ରୁହନ୍ତୁ। କୌଣସି ବଡ଼ ଲୋକଙ୍କ ଠାରୁ ଉପଦେଶ ନେବା ଆବଶ୍ୟକ ଅଛି। କର୍ମକ୍ଷେତ୍ରରେ ସ୍ୱାସ୍ଥ୍ୟ ଭଲ ରହିବ, ଏତେ ଖରାପ ନାହିଁ। କିନ୍ତୁ ଆଜି ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଭାବି ଚିନ୍ତି କେୟାରଫୁଲରେ କରନ୍ତୁ। ନହେଲେ ମାନେ କହିବାର କଥା ଉପରେ ଲଗାମ ରଖି କଥା ଆଜି ବ୍ୟବହାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ତେବେ ମକର ରାଶି, ଯଦି ମୁଁ ଆପଣଙ୍କର କହିବି, ପ୍ରିୟ ମକର ରାଶି, ଆପଣ ଲକ୍ଷ୍ୟ ସ୍ଥିର କରି କୌଣସି କାମ କରିବେ। ବହୁତ କଠିନ ପରିଶ୍ରମ ଆଜି କଲା ପରି ପ୍ରାୟ ଜଣାଯାଉଛି, ମୋର ପ୍ରିୟ ମକର ରାଶି। କିନ୍ତୁ ଯେତେ କାମ କଲେ ବି କାମର ଫୋକସ୍ ରଖିବେ। ଆପଣଙ୍କ କାମରୁ ପଛକୁ ହଟିବେ ନାହିଁ। ଯେମିତି ହେଲେ ବି କାମକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। ଯାହା ଭାବିଛନ୍ତି, ଯଦି ତା ବିରୁଦ୍ଧରେ ଆପଣଙ୍କୁ କିଏ କିଛି କହିବ, ଆପଣ ସହି ବି ପାରିବେ ନାହିଁ। ଆଉ ବ୍ୟବସାୟ କଥା କହିବି, ବହୁତ ଭଲ ରହିବ। ଆପଣ ଯାହା ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ଚାଲିବ କି କେମିତି ମୋର ବ୍ୟବସାୟ କାମକୁ ବଢ଼ାଇବି, ଗ୍ରୋ କରିବି। ପରିବାରକୁ ନେଇକି ଏମିତି ସମୟ ଯାହାକି ଦେଇପାରିବେ ନାହିଁ, ସମୟ ଇଏ କରିବେ, ସମୟକୁ ଅଲଗା ବାଟରେ ଲଗେଇଦେବେ। କିନ୍ତୁ ମନେ ରଖନ୍ତୁ, ଇଏ କେତୁଙ୍କର କାର୍ଡ଼ ଅଛି। ଆପଣଙ୍କ ପାଖରେ ଏତେ ଶକ୍ତି ରହିବ ଯାହା ଅର୍ଥର ଶକ୍ତି, ଆପଣଙ୍କ ହାତକୁ କିଛି ଟଙ୍କା ଆସିବାର ଯୋଜନା ପ୍ରସ୍ତୁତି, ପୂର୍ଣ୍ଣ ଫଳ ପ୍ରାପ୍ତି ହେଇପାରେ। କିନ୍ତୁ ମନେ ରଖନ୍ତୁ ମୋର ମକର ରାଶି ଭାଇ ଭଉଣୀମାନେ, ପ୍ରତି କ୍ଷେତ୍ରରେ ଆଜି ବାଧା ବିଘ୍ନ ସୃଷ୍ଟି ହେବାର ଚାନ୍ସ ରହୁଛି। ଅର୍ଥ ଆସିବାର ଯୋଗ ଅଛି, କିନ୍ତୁ ବାଧା ହୁଏତ ହେଇପାରେ। ଆପଣ ମାନେ ଏମିତି ଆପଣଙ୍କ ପାଇଁ ଭଗବାନ ଶିବଙ୍କୁ ଆପଣ ଆଜି ଆରାଧନା କରନ୍ତୁ, ଆପଣଙ୍କ ଜୀବନରେ କିଛି ଭଲ ଚେଞ୍ଜେସ୍ ହବ। କାହିଁକିନା ଏ କାର୍ଡ କହୁଛି ଯେ ଆପଣ ପ୍ରତ୍ୟେକ କ୍ଷେତ୍ର ଆଜି ଭଲ ରହିବ। ଏ ଭଲ ଭିତରେ ଅନେକ ବାଧା ଆସିକି ପହଞ୍ଚିବ, ଯାହା ଫଳରେ କି ଆପଣଙ୍କୁ ପ୍ରୋବ୍ଲେମ ହେଇପାରେ। କେତୁଙ୍କ ଏ ଯେହେତୁ କେତୁଙ୍କ କାର୍ଡ, ଯେତେବେଳେ ଆପଣଙ୍କ ଜୀବନରେ କେତୁ ପଜିଟିଭରେ ଆସନ୍ତି, ସେତେବେଳେ ଆପଣଙ୍କ ପାଖକୁ କ୍ଷମତା ଆସିଥାଏ। ଆଉ ଯେତେବେଳେ କେତୁ ନେଗେଟିଭ ଫ୍ଲୋରେ ଆସିଥାନ୍ତି, ସେତେବେଳେ ଆପଣଙ୍କୁ ବହୁତ ମାନେ ପ୍ରୋବ୍ଲେମ ହେଇଥାଏ। ତ ଭଗବାନଙ୍କ ଦୟା ଯାହା ବି ହେଲେ ରହିବ। ଠିକ ଭୁଲ ଠିକ ଆପଣ ପାର କରି ଆପଣ ମୁକ୍ତି ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଯଦି ଆପଣ ଧର୍ମ କର୍ମ ସବୁ ଭୁଲିଯିବେ, ଏ ଫଳ ଉଲ୍ଟା ଦଣ୍ଡ ଆପଣଙ୍କୁ ଆଜି ମିଳିବ। ତେଣୁ ସର୍ବଦା ନ୍ୟାୟ ଧର୍ମ ଜଗନ୍ତୁ, ଉତ୍ତମ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟରେ ଅଛି ଚାକିରି, ବ୍ୟବସାୟ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ଯୋଗ ନିଶ୍ଚିତ ଭାବରେ ଅଛି। କିନ୍ତୁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯେଉଁ କାର୍ଯ୍ୟ ଆଜି କରୁଛନ୍ତି ନା କାହିଁକି, ଆପଣଙ୍କୁ ପ୍ରତି କାର୍ଯ୍ୟରେ ଆଜି ବାଧା ବିଘ୍ନ ଆପଣଙ୍କ ସାମ୍ନାକୁ ଆସିବ। ଏଇ ବାଧା ବିଘ୍ନକୁ ନେଇ ଆପଣ ମଧ୍ୟ ଟିକେ ବ୍ୟସ୍ତ ବିବ୍ରତ ରହିଲା ପରି ଜଣାଯାଉଛି। ଭାବି ଚିନ୍ତି ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆପଣ ଆଜି ପ୍ରାୟ କଷ୍ଟରେ ରହିବେ। ମୋର ପ୍ରିୟ କୁମ୍ଭ ରାଶି, ବର୍ଡନ ରହିବ। ଆପଣ କୌଣସି ଖରାପ ସ୍ୱପ୍ନ ଦେଖି ଡରିବା କିମ୍ବା ନେଗେଟିଭ, କିନ୍ତୁ ଏ କାର୍ଡ ନେଗେଟିଭ କାର୍ଡ ନୁହଁ, କିମ୍ବା କୌଣସି ନେଗେଟିଭ କଥାକୁ ମନ ଭିତରକୁ ଆଣି ଡରିବା, ଏ ପରିସ୍ଥିତି ବି ଆସିପାରେ। କିନ୍ତୁ ଯେତେ ଆପଣଙ୍କ ଚାରିପାଖରେ ଖରାପ ଭାବନାକୁ ଆପଣଙ୍କ ମନ ଭିତରେ ଆଣିବେ, ସେତେ ଖରାପ ଭାବନା ସୃଷ୍ଟି ହେବ। ସେଥିପାଇଁ ଆପଣଙ୍କୁ ଏମିତି ଲାଗିବ। ହୁଏତ ଲଭ୍ ରିଲେସନ ବର୍ତ୍ତମାନ କୌଣସି ଖୁସି ହେଇନପାରେ, ସମସ୍ୟା କିଛି ଚାଲିଲା ପରି ଜଣାଯାଇପାରେ ଆଉ ବହୁତ ଯନ୍ତ୍ରଣା ମନ ଭିତରକୁ ଆସିପାରେ। ଯଦି ଯୋଉ ଭାଇ ଭଉଣୀମାନେ ସିଙ୍ଗଲ ଅଛନ୍ତି, ତେବେ ଆପଣ ଅତୀତର କଥାକୁ ଧରିକି ବସନ୍ତୁ ନାହିଁ ମୋର ପ୍ରିୟ କୁମ୍ଭ ରାଶି। କିନ୍ତୁ ଆପଣଙ୍କର ଯୋଗ ଆଜି ନିଶ୍ଚିତ ଭାବରେ ଭଲ ରହିବ, କାରଣ ଏ ନେଗେଟିଭ କାର୍ଡ ଯେହେତୁ ନୁହଁ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ଚାକିରି ଖୁସି ଯୋଉ ନାହାନ୍ତି ଆଉ ଓଭରଲୋଡ କାରଣରୁ ଆପଣଙ୍କୁ ଥକାପଣ ଯୋଉ ଲାଗୁଛି, ଏସବୁ କ୍ଷେତ୍ରରେ ଅବଶ୍ୟ ଆଜି ରହିବ। କିନ୍ତୁ ହେଲେ ଆପଣଙ୍କୁ ଆଜି ବନ୍ଧୁ ମିଳନ ହେଇପାରେ, କୌଣସି ସାଙ୍ଗସାଥୀଙ୍କ ସାକ୍ଷାତ ହେଇପାରେ କିମ୍ବା ପୁରୁଣା ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହେଇପାରେ। ବନ୍ଧୁ କେହି ଅନେକ ଦିନର ଲୋକ ହୁଏତ ଆପଣଙ୍କର ଭେଟ ହେଇପାରେ। ଏସବୁ କ୍ଷେତ୍ରରେ ଆପଣଙ୍କର ଆଜି ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହବ। କିନ୍ତୁ ଅନେକ ଗୁଡ଼ିଏ କାମ ଅଛି, ତା ଦେହରେ ମଧ୍ୟ ବ୍ରେକଅପ୍ ନେଇପାରେ। ତେଣୁ ପ୍ରତ୍ୟେକ ଜିନିଷକୁ ଆଜି ହାଉଳିଆ ନ ହୋଇ, ଯାହାକୁ କୁହନ୍ତି ପୁରା ସ୍ୱଚ୍ଛ ମନରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟରେ ବିଜୟ ଲାଭ କରିବେ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଆପଣ ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲେଇବେ। କଠିନ ପରିଶ୍ରମ କରିବେ, ଯାହା ଦାୟିତ୍ୱ ଅଛି ସବୁ ସଫଳ ହେବ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଯଦି ହଡ଼ବଡ଼ରେ କୌଣସି ନିଷ୍ପତ୍ତି ନେଉଛନ୍ତି, ତେବେ କାର୍ଯ୍ୟ ସଫଳ ହେବ ନାହିଁ। ମନି, କ୍ୟାରିୟର କ୍ଷେତ୍ରରେ ମୁଁ ଯଦି କହିବି, ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, କାର୍ଯ୍ୟ କ୍ଷେତ୍ରରେ ଟେନସନରେ ଟିକେ ରହିପାରନ୍ତି, କାମ ପ୍ରେସର ପଡ଼ିପାରେ। ଚାକିରି କରୁଛନ୍ତି ଯଦି, ଆପଣଙ୍କର ବସ୍ କିମ୍ବା ମ୍ୟାନେଜର ଆପଣଙ୍କ ଠାରୁ ଅଧିକ ଆଶା କିଛି ରଖିପାରନ୍ତି, ଯାହା ପାଇଁ ଆପଣ ଟିକେ ବ୍ୟସ୍ତ ହେଲା ପରି ପ୍ରାୟ ଜଣା ଯାଇପାରେ। ତେଣୁ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆପଣ ଅନିଷ୍ଟ ସାଧୁତା ରହିବେ। କୌଣସି କାର୍ଯ୍ୟ ପାଇଁ ନିଜ ବୁଦ୍ଧି, ନିଜ ମୁଣ୍ଡ ଖର୍ଚ୍ଚ କରିବେ, ଷ୍ଟ୍ରଙ୍ଗ ମଧ୍ୟ ରହିବେ। ଲଭ୍ ରିଲେସନ ଭଲ ରହିବ। ଫ୍ୟାମିଲି ପ୍ଲାନିଂ ପାଇଁ ଭାବୁଛନ୍ତି ଯଦି, ଇଏ ବି ମଧ୍ୟ ଭଲ ରହିବ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ, ଗାଇଡାନ୍ସ ମିଳିପାରେ। ତାଙ୍କ କଥା ଆପଣଙ୍କୁ କଠୋର ଲାଗିଲେ ବି, କିନ୍ତୁ ସେଥିରେ ଆପଣଙ୍କୁ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ମନେ ରଖନ୍ତୁ, ନିଜ କାମ ନିଜେ କରନ୍ତୁ, ଅନ୍ୟ ଉପରେ ଭରସା କରି କିଛି କାମ କରନ୍ତୁ ନାହିଁ, କେମିତି କାମ ଛାଡ଼ନ୍ତୁ ନାହିଁ। କାରଣ ପଇସା ଉପରେ ଧ୍ୟାନ ବି ଦିଅନ୍ତୁ, କେଉଁଠୁ ଖର୍ଚ୍ଚ ହେଉଛି, କ'ଣ ହେଉଛି, ତାକୁ ଜାଣନ୍ତୁ। ଆଉ ଯଦି ଏଇ କାର୍ଡ଼ ଆସିଲେ ବି ମଧ୍ୟ କୌଣସି ବ୍ୟକ୍ତିଙ୍କର ମଧ୍ୟ ସ୍ୱାସ୍ଥ୍ୟ ପ୍ରୋବ୍ଲେମ ଟିକେ ଦେଖେଇଥାଏ। ଅପରେସନ କିମ୍ବା ଆକ୍ସିଡେଣ୍ଟ ହବାର ଚାନ୍ସ କାରି ରହିଥାଏ। ଆପଣ ଦେଖି ଚାହିଁ ଟିକେ ଆଜି ଯିବା ଆସିବାକୁ ଗତାଗତ କରିବେ। ଦୂରଯାତ୍ରା ମାନେ ଆଜି କରିବା ଟିକେ ସତର୍କ ହେଇକି କରିବା ଆବଶ୍ୟକ ଅଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଅଛି। ଠିକ ସମୟରେ ଖିଆପିଆ କରନ୍ତୁ, ସ୍ୱାସ୍ଥ୍ୟ ଶୀଘ୍ର ଭଲ ରହିବ। ଲଭ୍ ରିଲେସନ କଥା କହିଲେ, ରିଲେସନରେ ଯୋଗାଯୋଗ ଠିକ ରହିବ ଏବଂ ବହୁତ ଭଲ ରହିବ। ପ୍ରେମ ସମ୍ପର୍କ ସୁଦୃଢ଼ ରହିବ। କିନ୍ତୁ ତାଙ୍କ ଫାଇଦା ନହେଲେ କେତେବେଳେ ବି ଆପଣଙ୍କ ସାଥ ହୁଏତ ସେ ବ୍ୟକ୍ତି କେହି ଛାଡ଼ି ଦେଇ ପାରନ୍ତି। ତେଣୁ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଆଜି ଆପଣଙ୍କୁ ଖୁସିର ଖାଦ୍ୟ ବି ମିଳିବ। ମନ ପସନ୍ଦର ଖାଦ୍ୟ ଆପଣ ଆଜି ଖାଇପାରିବେ, ଆପଣଙ୍କୁ ଆତ୍ମତୃପ୍ତି ଲାଗିବ। ଦିନ ଯାହା ବି ଅଛି, ସାଧାରଣତଃ ଭାବରେ ଭଲ ଅଛି। ଦେଖି ଚାହିଁ ଆପଣ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ମନରେ ଜୋଶ ରଖି କରନ୍ତୁ, ସବୁ କାର୍ଯ୍ୟ ସଫଳ ହବ। ପ୍ରିୟ ସାଙ୍ଗସାଥିମାନେ, ମୋର ଭାଇ ଭଉଣୀମାନେ, ଆଜି ତ ସମୟ ହେଇଯାଇଛି। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେଣୁ ଯେଉଁମାନେ ମାଧବ ପବିତ୍ର ବାଣୀର ସଦସ୍ୟ ଭାବରେ ଜଏନ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ପ୍ରିୟ ସାଙ୍ଗସାଥି ଭାଇ ଭଉଣୀମାନେ, ମାସିକିଆ ଭିଡ଼ିଓ ମଧ୍ୟ ପ୍ରତ୍ୟେକ ରାଶିର ଛଡ଼ାଯାଇଛି, ତାକୁ ମଧ୍ୟ ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ମନର କଥା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ କହିବାର କଥା ହେଲା, ମୁଁ ପ୍ରତ୍ୟେକ ରାଶିର ମାଙ୍ଗଳିକ ଦୋଷ ବର୍ତ୍ତମାନ ମୁଁ କହୁଛି। ବର୍ତ୍ତମାନ ମେଷ, ବୃଷ, ମିଥୁନ ପର୍ଯ୍ୟନ୍ତ ମୁଁ କହିଛି। କାଲି କର୍କଟ, ସିଂହ, କନ୍ୟା ରାଶି କହିବି। ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ପ୍ରତିଦିନ ଚେଷ୍ଟା କରିବେ ନିଜ ରାଶି ସମ୍ପୂର୍ଣ୍ଣ ଦେଖିବା ପାଇଁ। ଆଜି ତ ସମୟ ହେଇଯାଇଛି, ଅଧିକ କିଛି କହିବାକୁ ଆଉ ଟାଇମ୍ ନାହିଁ। ତେବେ ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।